ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସ୍କ୍ରଲ୍ କରୁ କରୁ ଗୋଟେ ଭିଡ଼ିଓଟା ସାମ୍ନାକୁ ଆସିଲା। ଲବ ଭାଇ ଯେଉଁ ଯାଇଛନ୍ତି ଉଗାଣ୍ଡା, ଉଗାଣ୍ଡାରେ ସେ ଏବେ ଯେ ଜାଣିଥିବ ଭାଇରାଲ ପିଲାଟା ଟେଙ୍ଗେ ଟେଙ୍ଗେ, ସେଇରେ ତାର କ୍ରୋର୍ କ୍ରୋର୍ ଭ୍ୟୁଜ୍, ତାର ଭ୍ୟୁଜ୍ ହେଉଛି। ତ ତା ସହିତ ଦେଖା କରିକି ଉଗାଣ୍ଡାରେ ବଢ଼ିଆ ଭିଡ଼ିଓଟା ବନେଇଛନ୍ତି। ତ ଏଇଟା ଯେମିତି ସ୍କ୍ରଲ୍ କରୁ କରୁ ଆସିଲା, ମୁଁ ଭିଡ଼ିଓଟା ପୁରା ଆଜି ବସିକି, ଛୁଟି ଥିଲା ତ ଟାଇମ୍, ଦେଖିଲି ପୁରା। ପାଖାପାଖି ଏବେ 11 ଘଣ୍ଟାରେ ସେ ଯେଉଁ ଇଏ କରିଛନ୍ତି, ଅପଲୋଡ଼ କରିଛନ୍ତି, 11 ଘଣ୍ଟାରେ ପାଖାପାଖି 3,60,000 ସେଇଟା ଭ୍ୟୁ ହେଲାଣି। ମୁଁ ଭାବୁଛି ତମମାନେ ବି ସମସ୍ତେ ସେ ଭିଡ଼ିଓଟା ଦେଖିଥିବ। ସେ ପିଲା କେମିତି ସେଠି ଯେଉଁ ଗୋଟେ ଟିଚର, ଡ୍ୟାନ୍ସ ଟିଚର ସହିତ ଏତେ ଜଣ ପିଲା ସେ ରଖିକି ସେଇଠି ମାନେ ତାଙ୍କୁ ନାଚ ଶିଖଉଛି। ଆଉ ସେଇ ନାଚ ଶିଖିକି ତା ନିହାତି ଉପରେ ସେଇ ମାନେ ଯାହା ବି ଲାଗୁଛି, ସେଇ ଏରିଆଟା ଏତେ ଡେଭଲପ୍ ନାହିଁ। ସୋ ସେଇ ଡେଭଲପ୍ ନାହିଁ, କିନ୍ତୁ ସେଇ ସୋସିଆଲ ମିଡ଼ିଆରେ ମେ ବି ସେ ଟିଚର ସିଏ ତାଙ୍କୁ ମୋଟିଭେଟ୍ କରିଛି ଆଉ ମୋଟିଭେଟ୍ ହେଇକି ଏଇ ଭିଡ଼ିଓ ସବୁ ଆସୁଛି। ଯାହା ବି ହଉ, ସେ ପିଲାମାନଙ୍କର ଏବେ ବହୁତ ଲୋକ ତାଙ୍କ ସହିତ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି ଆଉ ସେମାନଙ୍କୁ କିଛି ପଇସା ବି ସେଥିରୁ ରୋଜଗାର ହେଉଛି। ତ ସୋସିଆଲ ମିଡ଼ିଆରେ ଯେଉଁ ପିଲା କେବେ ଜୀବନରେ ଭାବିନଥିବ କି ମୋତେ ଏମିତି ବିଦେଶରୁ ଲୋକ ଖୋଜି ଖୋଜି ଆସିକି ପହଞ୍ଚିବେ, ସେଇଭଳିଆ କାମ social media, YouTube, social media ଥ୍ରୋରେ ଲୋକ ଭାଇରାଲ ହେଇପାରୁଛନ୍ତି। ତ ଏଇ ଜିନିଷ ମାନେ ଯେଉଁ ଗାଁରେ ବା ବହୁତ ଅଜଣା ଜାଗାର ବି ଲୋକମାନଙ୍କୁ, କେତେ ସବୁ ଲୋକଙ୍କୁ, କିଲି ପଲ୍ ସହିତ ଲାଷ୍ଟ ବି ଭିଡ଼ିଓ କରିଥିଲେ ତାଞ୍ଜାନିଆର, ସେ ଲିପସିଙ୍ଗ କରିକି କେତେ ଇଣ୍ଡିଆର ଲୋକ ତାଙ୍କୁ ଜାଣନ୍ତି। ତ ସେଇ ଜିନିଷ ଏଇ ସୋସିଆଲ ମିଡ଼ିଆ ଥ୍ରୋରୁ ହେଇପାରୁଛି ଆଉ ସମସ୍ତେ ଆମେ ତାଙ୍କୁ ଜାଣିପାରୁଛୁ। ତ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଲା ସବୁ। ମାନେ ସେ ସେଇ ଏତେ ମାନେ ଉଗାଣ୍ଡାରେ ଯାଇକି ଗୋଟେ ପିଲାକୁ ଖୋଜୁଛନ୍ତି ଆଉ ସେଇଠୁ ନେଟୱାର୍କ ପାଉନି କେତେ, ମାନେ ଭାବିପାରୁଥିବ, ଜଣକୁ ଏତେ ଦିନ ଯାଏଁ ତାକୁ ଦେଖା କରିବା ପାଇଁ ଚାହୁଁଛନ୍ତି ଆଉ ଅଜଣା ଜାଗା, ଏଇସବୁ ଜାଗାରେ ଯାଇକି ଖୋଜିକି ନେଟୱାର୍କ ମିଳିବନି, ଅନ୍ୟ ଲୋକାଲ ଲୋକଙ୍କୁ ନେଇକି ଖୋଜାଖୋଜି କରିକି ତାକୁ ମିଳିଛି। ତ ବହୁତ ଇଣ୍ଟରେଷ୍ଟିଂ ଥିଲା ଆଜିର ଭିଡ଼ିଓଟା। ଆଉ ତୁମମାନଙ୍କୁ କେମିତି ଲାଗିଛି ଭିଡ଼ିଓଟା, କମେଣ୍ଟ କରିବ। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ତାଙ୍କ ବିଷୟରେ ଭିଡ଼ିଓ କରିନି। ସେ ଏମିତି ଚାଲିଛି, ବହୁତ ବ୍ୟସ୍ତ ସମୟ ସହିତ ଚାଲିଛି, ତ ଭିଡ଼ିଓ ସବୁବେଳେ ଦେଖି ବି ହୁଏନି। ଆଉ ଭିଡ଼ିଓ ତା ଉପରେ କାହିଁକି ଯେତେବେଳେ ତୁମେ କାହା ଉପରେ ରିଭ୍ୟୁଜ୍ କରିବ ବା କେଉଁ ଭିଡ଼ିଓ ଉପରେ ରିମାର୍କସ୍ ବି ଦେବ, ତ ସେଇଟାକୁ ପ୍ରପରଲି ତୁମେ ସେ ଚ୍ୟାନେଲକୁ ଫଲୋ କରୁଥିଲେ ହିଁ ତୁମେ ଦେଇପାରିବ। ତ ମଝିରେ ଲବ ଭାଇ ବି ଭିଡ଼ିଓ ଅପଲୋଡ଼ କରୁନଥିଲେ, ତ ପ୍ରପର ଫଲୋ ବି କରିନି ସେ ଚ୍ୟାନେଲକୁ। ମଝିରେ ମଝିରେ କେବେ ଦେଖେ। ତ ଆଜି ଏମିତି ଦେଖୁ ଦେଖୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଟା ଯେତେବେଳେ ଆସିଲା, ଆଉ ମୁଁ ସେଇଟା ଦେଖିଲି, ମୁଁ ଭାବିଲି ନିହାତି ଉପରେ ଟିକେ ସେୟାର କରିବା ଆଉ କଥା ହେବା। ଆଉ ଆମର ବହୁତ ଓଡ଼ିଆ ଭାଇମାନେ ବି ଯେତେବେଳେ ମୁଁ ଲବ ଭାଇଙ୍କ ବିଷୟରେ ଭିଡ଼ିଓ କରୁଥିଲି, ଯୋଡ଼ି ହେଇଥିଲେ, ସେତେବେଳେ ବି ସେମାନେ ତାଙ୍କର ଚ୍ୟାନେଲ୍ ପାଇଁ ବି ସେତେବେଳେ ଆମେ ଟିକେ ପ୍ରମୋସନ୍ ବି କରୁଥିଲୁ। ବହୁତ ଜଣ ଯୋଡ଼ିଥିଲେ ଆଉ କିଛି ଜଣଙ୍କର ଏବେ ମନିଟାଇଜ୍ ବି ହେଇଗଲାଣି। ଆଉ କିଛି ଜଣ ଭାଇମାନଙ୍କର ସବସ୍କ୍ରାଇବର୍ସ ବି ଭଲ ହେଇଗଲାଣି, 2000, 4000, 5000, ଯେଉଁମାନଙ୍କର 300, 400 ସବସ୍କ୍ରାଇବର ଥିଲା। ତ ସମସ୍ତଙ୍କୁ ଶୁଭକାମନା ଆଉ ସମସ୍ତଙ୍କୁ ହୋଲିର ବି ଶୁଭକାମନା। ବଢ଼ିଆ କରି ସମସ୍ତେ ବି ଲାଗି ରହ, ଭିଡ଼ିଓ ବନାଅ, କଷ୍ଟ କର। କାହିଁକି ଦେଖ, ୟୁଟ୍ୟୁବରେ ଯଦି କେଉଁ ଭିଡ଼ିଓ କେତେବେଳେ କ'ଣ ଭାଇରାଲ୍ ହେବ, ସେଇଟା କିଛି ମାନେ ତୁମେ କିଛି ଜାଣି ବି ପାରିବନି। ଆଉ ଯେମିତି ଆମେ କାଲି ମୁଁ ଗୋଟେ ହିନ୍ଦୀରେ ବି ଭିଡ଼ିଓ କରିଥିଲି ମନୋଜ ଦେ ବିଷୟରେ। ମନୋଜ ଦେକୁ ଜାଣିଥିବ, କେତେ ଗରିବ ପରିବାରରୁ ଆସିକି ଆଜି କେମିତି 3-4 ବର୍ଷ, 5 ବର୍ଷର ସଫଳତା ପରେ ଆଜି କାର୍, ଘର ସବୁକିଛି ସେ କରିପାରିଛନ୍ତି। ତ ଏଇଭଳିଆ ସୋସିଆଲ ମିଡ଼ିଆର ଅନସର୍ଟେନିଟି ଭିତରେ ବହୁତ ସର୍ଟେନିଟି ବି ଅଛି। ତ କିନ୍ତୁ ନିଜର ସମୟ ଦେଖିକି ଫ୍ରି ସମୟରେ ୟାକୁ କର। ଧୀରେ ଧୀରେ ଯଦି ଗ୍ରୋ ହେଉଛି, ତାହେଲେ ତା ପାଇଁ ଆଉ ଟିକେ ଅଧିକ ସମୟ ଦିଅ। ଯେତେ ପଇସା ଧୀରେ ଧୀରେ ଆସିବ, ଆଉ ଅଧିକ ସମୟ ଦେବ। ତ ଆଜି ଏଇଠି ରହିବା ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ତୁମମାନେ ଚାହୁଁଛ କି ମୁଁ କଣ୍ଟିନ୍ୟୁଅସଲି ତାଙ୍କ ଭିଡ଼ିଓର ଯେମିତି ଆଗରୁ କରୁଥିଲି ରିଭ୍ୟୁଜ୍, ତ କମେଣ୍ଟ କରିବ ଯେ ଦେଖିବା ଅଡ଼ିଏନ୍ସ ମାନଙ୍କର କ'ଣ ଚାହୁଁଛନ୍ତି। ତ ଯଦି ତୁମମାନଙ୍କର ଇଣ୍ଟରେଷ୍ଟ ରହିବ ରିଭ୍ୟୁଜ୍ ଜାଣିବା ପାଇଁ, ତ ଦେଖିବା ଆଟଲିଷ୍ଟ ୱିକଲି କିଛି ଭିଡ଼ିଓ, ତାଙ୍କର ଭିଡ଼ିଓଜ୍ ଉପରେ ରିଭ୍ୟୁ କରିବା, କଥା ହେବା। Thank you for watching. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ, ନମସ୍କାର।